I can't think. What am I supposed to? What am I supposed to do? Yeah. I can't.
ବଡ଼ ତାନ୍ତ୍ରିକ ତମେ ବଡ଼ ତାନ୍ତ୍ରିକ ସବୁ ଅଛି ବୁଝିଲେ ମାଙ୍କର। ଆଉ ଲାଷ୍ଟ ପାଳି ତ ସେଇଟା ଉଜେଇଲା ସମୟରେ କ୍ଷୀରି କାକରା ଗଜମୁଗ ଗୁଡ଼ ଗଜମା ଏମାନେ ପୂଜା କରିବେ। ଆଉ ଯଦି ସେଇଠି ତମେ ଉଦ୍ଯାପନା କରି ଯଦି ଏଇଠିକି ଆସିପାରିବେ, ଯେଉଁଦିନ ତମେ ସେଇଠି ପୂଜାପୂଜି କରି ଯଦି ଏଇଠିକି ଆସିବେ ମାଆଙ୍କୁ ଛାଡ଼ିବ, ମାଆଙ୍କ ପାଇଁ ଲୁଗା ଖଣ୍ଡେ ଲାଗିବ, ଚାଉଳ ଭୋଗ ଟିକେ ଲାଗିବ, ଏମିତି ସବୁ ଲାଗିବ। ଲୁଗା ସାଙ୍ଗରେ ନାଇଁ ଲାଷ୍ଟ ପାଳିକି ଲୁଗା ଖଣ୍ଡେ ମାଆଙ୍କୁ ପକାଇବା ପାଇଁ ଚାଉଳ ଭୋଗ ଟିକେ ଏମିତି ସବୁ ଆସିବ। ଆଉ ଯାହା କିଛି ଦକ୍ଷିଣା ପତ୍ର ଯାହା ଜିନିଷ ଦେବେ ଆଉ ମାଆଙ୍କୁ ଛାଡ଼ିକିରି ପଳେଇବେ। ଆଉ ସେଦିନ ଭାତ ପାଣି ଖାଇବାର ନାହିଁ। ଆପଣ ଯଦି କ୍ଷୀରି କାକରା କରିଥିଲେ ଖାଇବେ, ଯଦି ନାଇଁ ନ ଖାଇପାରୁଛନ୍ତି ହେଲେ ଜଳଖିଆ ଉପମା ହଉ, ତରକାରୀ ହଉ, ନହେଲେ ପରଟା ହଉ, ତରକାରୀ ହଉ, ଏମିତି ଖାଇକି ରହିବେ ସେମିତି ବୁଝିଲେ। ଲାଷ୍ଟ ପାଳି ଖାଇବେ। ଯେଉଁମାନେ କରିବେ ଗୋଟେ ଟାଇମ୍ ରସୁଣ ପିଆଜ ଆଇଁଷ ନଥାଏ, ଗୋଟେ ଟାଇମ୍ ଖାଇବେ ଭଲରେ। ଆଉ ରାତି ଫଳ ପାକଳ ପଣା ପାଣି ଶନିବାର ବାରିକି ରହିବେ, ବାକି ବାର ସବୁ ଖାଇବେ, ଆଇଁଷ ଫାଇଁଷ ସବୁ ଖାଇବେ। ଇଏ ତା ନାଇଁ ଯୋଉମାନଙ୍କର ସେ ଖାଇପାରିବେ, ଯିଏ ଖାଇପାରିଲା ଖାଇଲା, ତାକୁ ଯଦି ଅବଧିଆ ଲାଗିଲା ସେ ନ ଖାଇଲେ ଚଳିଲା, କ'ଣ ହେଇଗଲା। ଓହୋ ଅଛି ଆଉ ଆଚ୍ଛା ମାଆଙ୍କ ଦିନ ତମେ ଯାହା ଖାଇଲେ ବି ଚଳିବ, ଖାଲି ଗୋଟେ ଦିନ ତାର ହେଲା ସେଇଟା ଉଭା ହେଲେ ମା ତ ତାଙ୍କେ ଥିଲେ ମାଳରେ ଛୋଟ ବାଳକ ହେଇଥିଲେ। ଆମର ଏଇଠି ଗୋଟେ ବଳିଦା ତେଲି ଥିଲେ, ସେ ବଳିଦା ତେଲି ତେଲ ହଳଦୀ ବିକି ଗଲେ ଶଗଡ଼ ଯାଆନ୍ତି, ବୁଲିଲେ 2-3 ଦିନ ଗଲେ। ମା ତ ଛୋଟ ପିଲା ବାଳକ ବୁଲୁଥିଲେ, ଦେଖିଲେ ଶଗଡ଼ ଉପରେ ଧାଡ଼ି ପଳେଇ ଆସିଲେ, ବୋରିଆଣୀ ପଳେଇ ଆସିଲେ। ଏଇ ଯେଉଁ ଗଛଟା ଏଇଟା ତ ବଣ ଜଙ୍ଗଲ ଥିଲା, ଏ ଗଛ ପାଖରେ ରହିଲେ। ଗଛ ପାଖରୁ ଆମର ତ ଆମେ ତ କିଛି ଜାଣିନୁ, ଆମେ ତା ପିଲା ଆମେ କ'ଣ ଜାଣିପାରିବା। ତାଙ୍କେ ଏଇଠିକି ଆସିଲେ। ଆଉ କ'ଣ ଏଇଠୁ କ'ଣ କାହାକୁ ସଫଳରେ କହିଲେ କି ସତରେ କହିଲେ 3 ଭାଗ କରିବା ପାଇଁ। 3 ଭାଗ ହେଲେ ବ୍ରହ୍ମପୁରରେ ରହିଲେ ମୁଣ୍ଡ, ବ୍ରହ୍ମପୁରରେ ରଖ ମୁଣ୍ଡ ବୋଲି କହିଲେ, ପିତ୍ତଳରେ ରଖିଲେ ଗଣ୍ଡି। ଏଇଠି ମହାମାୟା, ଏଇଠି ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ। ଆଉ ଏଇଟା କ'ଣ କହୁଛନ୍ତି ମୁଁ ସେଇଟା କହିପାରିବି। ଆମେ କୋଉଠି କି
ଡକୁମେଣ୍ଟ କରୁଛନ୍ତି କହିପାରିବି ଏଇଟା ମନ୍ଦିର ଏଇଟା ତ ବଣ ଜଙ୍ଗଲ ଭାଙ୍ଗିକିରି ମା ତ ଗଛ ପାଖରେ ଭିତରକୁ ଗଲେ ପାଦ ରଖିକିରି ମାଆଙ୍କୁ ମନ୍ଦିର ଟେକା ହେଲା ଏଇଠି ଗଛ ପାଖରେ ପଣା ପାଣି ଟେକା ହେଲା ମୋ ମାସ ବୋଲେ ଆଶ୍ୱିନ ମାସରେ ବୁଝିଲେ ନବରାତ୍ର ପୂଜା ଆଉ ମକର ମାସରେ ମା ମକରକୁ ଗୋଟେ ଦିନ ଗାଁ ବୁଲିବେ ବୁଝିଲେ ମକର ଦିନ ଗୋଟେ ଦିନ ଗାଁ ବୁଲିବେ ଆଉ ବଡ଼ ଯାତ୍ରା ମାଆଙ୍କର 12 ବର୍ଷ ଥରେ ବଡ଼ ଯାତ୍ରା ସେଇଟା ବୈଶାଖ ମାସରେ ହେଉଛି କେବଳ ବର୍ଷ ହବ 12 ବର୍ଷ ନା 2-3 ଦିନ ଭୋଗ ହେଲା ପରେ ହବ ଆଉ ଆରମ୍ଭ ନା ନା ସେମିତି କିଛି ନାହିଁ ବୈଶାଖ ମାସ ହେଲା ମାତ୍ରେ 2-3 ଦିନ ଭୋଗ ହେଲେ ଆମର ଯିଏ ବେହେରା ରଖିକି ତାଙ୍କେ ଆସିକି ମାଆଙ୍କୁ ଧରିକି ଯିବେ ଫୁଲ ଦଣ୍ଡଟା ଦେଇକିରି ତାଙ୍କର ଅଣ୍ଟିକି ଯିବ ଗଲେ ତାଙ୍କ ଘରେ ସେଠି ଯାତ୍ରା ହେବ 7ଟା ହାଣ୍ଡି ଆଉ କୋଉ ମାସ ବୋଲେ ମାଆଙ୍କ ତ ସେ ଗଲା ପରେ ମାଆଙ୍କ ତ ତେର ଯାତ୍ରା କୋଉଟାରେ ବନ୍ଦ ଅଛି ମା ଯିଏ ଯୋଉ ମାସରେ କିଏ କାର୍ତ୍ତିକ କଲା କିଏ ଆଷାଢ଼ରେ କଲା କି ମାଘରେ କଲା ଭଲ ବୁଝିଲେ ଆଉ ମାଆଙ୍କ ତ ତେର ଯାତ୍ରା କୋଉଟା ହଉନି କାହିଁ କହୁନାହାନ୍ତି ସପନା ମିଛ କହୁନି କୋଉଟା ହଉନି ସବୁ ଯୋଉ ମାସରେ ବସେଇଲେ ବି କିଛି ନାହିଁ ମାଆଙ୍କ ପୂଜା ତ ଯୋଉ ମାସରେ ବସିଲେ କଣ ହେଇଗଲା କିଛି ଅସୁବିଧା ନାହିଁ ଆଚ୍ଛା ଏଠି କ'ଣ ରବିବାର ଦିନ ବନ୍ଦ ଆଉ କହିଲେ ସେଠି ଯେ ରବିବାର ଦିନ ବନ୍ଦ ବୋଲି ନା ସବୁ ନହେଲେ ଆମେ ସଟଡାଉନ ଥିଲା ଯେ ବନ୍ଦ ଥିଲା ଶନିବାର ରବିବାର ସଟଡାଉନ କରିଥିଲେ ଏବେ 4-6 ମାସ ହେଲା ଖୋଲା ହେଲା ନାଇଁ ମୁଁ କହିଲି ମନ୍ଦିରଟା ରବିବାର ଦିନ କାହିଁ ବନ୍ଦ ହବ ସବୁଦିନ ଖୋଲା ସବୁ ମନ୍ଦିର ଖୋଲା ନାହିଁ ମନ୍ଦିରରେ ଏ ସଟଡାଉନ ହେଇଥିଲା ଶନିବାରକୁ ରବିବାର ସଟଡାଉନ କରିଦେଇଥିଲେ ଏଇଠି ମନ୍ଦିରକୁ ଶନିବାର ଦିନ ରବିବାର ଦିନ ଏବେ ସବୁ ଖୋଲା ଆଉ ଏଠି ଅନ୍ନଭୋଗ ହୁଏ ଅନ୍ନଭୋଗ ଦିଓଳା ଅନ୍ନଭୋଗ ହବ ଭଜା ଭଜି ତରକାରୀ ମାଛ ମାଂସ ସବୁ ହବ ସବୁ ଭଲ ସବୁ ହୁଏ ଏଇଠି ସବୁଦିନ ନାହିଁ 4 ଦିନ ମଙ୍ଗଳବାର ବୁଧବାର ନାଇଁ ଆଇଁଷ ଭୋଗ ହୁଏ ହଁ ଆଇଁଷ ଭୋଗ ମାଆଙ୍କ ଇଏ ଓଷା କରିକି ବି ଆଇଁଷ ଖାଇପାରିବେ ହଁ କାହିଁ ଖାଇବେ ନିୟମ ହେଲା ମାଆଙ୍କର ଆଜ୍ଞା ଶନିବାର ଗୋଟେ ଶନିବାର ଖାଇବେନି ମଙ୍ଗଳବାର ବୁଧବାର ଶୁକ୍ରବାର ରବିବାର 4 ବାର ମାଆଙ୍କର କାହିଁକି ଆମେ ଏବେ ରସୁଣ ପିଆଜ ହବ ଆଜି ଆଇଁଷ ବି ଭଲ ଶନିବାର ରସୁଣ ପିଆଜ କରିବୁ ଭଲ ରୋଷେଇ ରସୁଣ ପିଆଜ ଆଣିଦେବେ ଆଉ ତା ବାସନ ତ ଆଇଁଷ ଆଉ ତାଙ୍କର ତ ଆଇଁଷ ଦରକାର ହାଣ୍ଡି ରଙ୍ଗିଲି ଖାଇବୁ ପିଲାରୁ ବଡ଼ ଯାଏ କିଏ ଖାଇବୁ ସେମିତି କିଛି ନାହିଁ ଡାକିଲା ଖାଇଲେ ଯଦି ନାହିଁ ଏଇଟା ଆମେ କରିବୁ ମକରକୁ ମା ବୁଲିବେ ସମ୍ମାନ ଦେଇ ଘଣ୍ଟ ଦୁର୍ଗା ହାରିଏ ରାତି 12ଟାକୁ ଆସି ଏଇଟା 7 ପାଟି ନା ଗାଁଟା 21 ଦିନ ଦେଲା ନହେଲେ ମାସେ ଦେଲା ନହେଲେ 11 ଏମିତି କଳପତ୍ର ନହେଲା ହେଇପାରିବ ସେ ଯେତିକି ଦିନ ଦେଲା ସେ ଯେତିକି ଦିନ ଟାଇମ୍ ଦେଇছে ସେତିକି ଦିନ ଆଉ ଗୋଟେ ଦିନ ଅଧିକା ହେଇପାରିବ ଯଦି ପୁଅ ପଛ ଯଦି କହିବେ ବଡ଼ ବର୍ଷ ହେଲା ମା
ଯେତେ ଜଣ ପୂଜା କରିବେ ସିମି ନାହିଁ ଆପଣ ଗୋଟେ କଳସ କରନ୍ତୁ ଗୋଟେ କଳସି ତାପରେ ଗୋଟେ ସରା ତାପରେ ଦି ଗୋଡ଼ ଚୁଡ଼ି ଗୋଟେ ବଡ଼ ଗୁଆଟେ ବସିଲେ ଆପଣ ଯେତେବେଳେ କରିବେ ଗୋଟେ ଗୋଟେ ଗୁଆ କରିବେ ଗୋଟେ ଅଲଗା ସରା କରିବେ ନଦୀ ବାଲି ହଉ କି ନହେଲେ ବନ୍ଧର ବାଲି ହଉ ତାହେଲେ ଭରି କରିଦେବେ ଏ ସମସ୍ତର ଗୁଆ ହଳଦୀ ପାଣିରେ ଧୋଇଦେବେ ଧୋଇ ଦେଇ ତାହିଁ ସ୍ଥାପନା କରି ଚନ୍ଦନ ସୁନ୍ଦର ସବୁ ଦେବେ ମାଆଙ୍କୁ ଯେଉଁ ଫଟୋଟା ରଖିବ ମାଆଙ୍କ ଆଗରେ ସେ ସରାଟା ରଖିବେ କରିବେ ଆଉ ଯୋଉ ହଳଦୀ ସ୍ଥାପନା କରୁଛନ୍ତି ହଳଦୀ ସ୍ଥାପନା ତାର ଯେଉଁ ପେଟ ପାଖରେ ମୋ ପେଟ ପାଖରେ ହଳଦୀ ସ୍ଥାପନା କରିକିରି ସୁନ୍ଦର ତିନି ଟୋପା ଦେବେ ଆଉ ଉଦଯାପନ ଦିନ ସେମିତି ଏମିତି ଗୁଆ ଗୋଟା ଗୋଟା ନେଇକି ଉଦଯାପନ ବୁଝେଇକି ଆସିବ ଘରେ ଯିଏ ଉଜେଇବ ଆପଣ ଯଦି ତମ ପାଖରେ ଯିଏ ବସେଇଛ ତାର ବର୍ଷା ତାଙ୍କୁ ଗୁଆଟା କାଟିକି ଦେଇଦେବେ ତାଙ୍କେ ସେ ଉଦାନ୍ତୁ କାହା ଗୁଆ କୋଉଟା କି ସବୁ ସେମିତି କିଛି ନାହିଁ ସେମିତି ନାହିଁ ଗୋଟାରେ ଦେବ ହଁ ଆପଣ ତାই ଚିନିକିରି ବସିଛ କି ତା ଗୁଆଟା ସେଇଟା ମୋ ଗୁଆଟା ଏଇଟା ସେଇ ଗୁଆଟା ନେଇକି ଖାଲି ତା ସେ ଉଦାପନା କରିଦେବ କ୍ଷୀରି କାକରା ଟିକେ କରିକି ପୂଜା କରିଦେବ ଗୁଆଟା ଉଠେଇକି ନେଇଯାଅ ମନ୍ଦିରରୁ କୋଉଟା ବିସର୍ଜନ କରିଦେବ ଛୋଟ ନା ଗୋଟିଏ କଳସୀ ବସିବ ସେଇଟା ନାହିଁ କରୁଛନ୍ତି ନାଇଁ ଗୋଟେ କଳସୀ ବସିବ କାହିଁ ତ ଲେଖା ହେଇଛି ମୁଁ ପଢି ନେଇଯାଇଛି କିନ୍ତୁ ଆମର ସମସ୍ତଙ୍କର ଅଲଗା ଅଲଗା କଳସ ନା ଗୋଟେ ପଞ୍ଚମୁଖୀ କଳସରେ ସମସ୍ତେ ପଇସା ଦେଇକି ସବୁ କିଣିକି ଆଣିଲେ ସେଇଟା ତ ହେଇଗଲା ଆଉ କ'ଣ କରିବେ ଗୋଟେ ଏକା ଗୋଟେ ହଉ ପଞ୍ଚମୁଖୀ ହଉ ନହେଲେ ଗୋଟେ ମୁଖୀ ହଉ ଗୋଟେ ଏକା ହବ ବୁଝିଲେ ଆଉ ସମସ୍ତ ରୂପା ଅଲଗା ଗୋଟେ ବଟ ସରା କରି ନଦୀ ବାଲି ବନ୍ଧ ବାଲି ଭରି କରିକି ହଇ ଯେଉଁ ଧୁଆ ଧୁଇ କରିଦେଇକି ସ୍ଥାପନା କରିଦେବେ ଚନ୍ଦନ ସୁନ୍ଦର ସବୁ ଦେଇଦେଇକି ନାଇଁ ଧୁଆ କାହିଁ ତ ରହିଥିବ ଆଉ ସିନ୍ଦୁର ଟିକେ ଟିକେ ଦିଆହବ ସୁନ୍ଦର ଟିକେ ଦେବ ଫୁଲ ଦେବ ମାଆଙ୍କ ଆଗରେ ଯେତେବେଳେ ଉଦ୍ଯାପନା କରିବ ଯଦି ଏଇଠିକି ଆସିପାରିଲେ ଭଲ କଥା ନ ଆସିପାରିଲେ ସେଠି କ୍ଷୀରି କାକରା କଦମ ଗୁଡ଼ କରିକି ସବୁ ପୂଜାପୂଜି କରିଦେଇକି ବୁଝିଲେ ମନ୍ଦିର ବିସର୍ଜନ କରିବେ ସେମିତି କରୁଥିଲେ ସେମିତି ଏମାନେ କରୁଥିଲେ ମନ୍ଦିର ବିସର୍ଜନ କରି ଯୋଉଦିନ ଯଦି ମାଆଙ୍କ ପାଖକୁ ଆସିବାକୁ ଅଛି ମାଆଙ୍କ ପାଇଁ ଲୁଗା ଖଣ୍ଡେ ଚାଉଳ ଫୁଳ ଟିକେ ଆଣିକି ଦେଇଦେବେ ଦକ୍ଷିଣା ଟିକେ ଦେଇଦେବେ ନ ଆସିବେ ଖାଲି ଟିକେ ମାଆଙ୍କୁ ଯଦି ଉଦ୍ଯାପନା କରିଦେଲା ବାହାର ଟିକେ ଆସିବେ କ'ଣ ଟିକେ ମାଆଙ୍କ ପାଇଁ ଟିକେ ଆସିକି ଦେଇଦେବେ ଏଇଟା ମନେ ରଖିତେ ଏଠି କହିଲି କଲେ ଭଲ ଆଉ ମାଆଙ୍କ ପାଇଁ ଲୁଗା ଖଣ୍ଡେ ନାଟ ସବୁ କରୁଛୁ ଯାହା କଲ ମାଆଙ୍କୁ ନଙ୍ଗଳା କରି ଛାଡ଼ି ଏମିତି ଲେଖା ହେଲା ତମକୁ ଏବେ ମୁଁ ବୁଝେଇ ଦେଇଛି ସେଟା ଫଟୋ କାଢ଼ି ଦେଖେଇବି ତମ ଗାଁରେ କୁମ୍ଭ ବସିଛନ୍ତି ଠାକୁରଙ୍କ ବର୍ଷ ଜାଗାରୁ ସେଇଟା କାଢ଼ିକି ଜୋର ଜୋର ସବୁ ଲଗାଉନାହାନ୍ତି ସେଇଠୁ ପଚାରୁଛନ୍ତି ଏତେ କାଠ ପୂଜା କରି ଏତେ ଲୋକ ଅଛ ଜୋର ଜୋର ଲଗେଇବୁ ନା ସପ୍ତାହ ଦୁଇଟା ଲେଖେ ମାଆଙ୍କର ସପ୍ତାହ ଜୋର ଜୋର ଲଗେଇଲେ ଏବେ ଛୁଆଁଇକି ନେଇଛି ଯୋଉ ଲଗେଇବୁ ସେଇଠି ମାଆଙ୍କ ପାଖରେ ଛୁଆଁଇକି ଜୋର ଜୋର ଲଗାଉନାହାନ୍ତି ଆଇତ ଏତେ ଜୋର